କୁଲୁ ଅଲମ୍ପିକ୍ସ ପ୍ରସ୍ତୁତି ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହେଲା ଟ୍ରେଣ୍ଡ ଓଡ଼ିଶା ଅଲମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ଭାବେ ଭୁବନେଶ୍ୱର ଓ ରାଉରକେଲାର 90 ସ୍କୁଲରେ ଆରମ୍ଭ ହୋଇଛି ଯୋଜନା ସାରା ଦେଶରେ ଓଡ଼ିଶା ଏକ ସ୍ପୋର୍ଟସ୍ ହବ୍ ଭାବେ ପରିଚିତ ଲାଭ କରିଛି ରାଜ୍ୟରେ ମୁଣ୍ଡ ଟେକିଲାଣି ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଏହି ରୋଗ ମୁଖ୍ୟତଃ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରିଥିବା ବେଳେ ରାଜ୍ୟରେ ଏହାଦ୍ୱାରା ଆକ୍ରାନ୍ତ 26 ରୋଗୀ ଚିହ୍ନଟ ହୋଇଛନ୍ତି ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏହି ରୋଗ ହେଲେ ଜ୍ୱର ଭୋକ ନ ଲାଗିବା ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଇଥାଏ ଜାପାନରେ ଅନୁଷ୍ଠିତ ହୋଇଛି ବିଶ୍ୱର 4 ପ୍ରମୁଖ ରାଷ୍ଟ୍ରଙ୍କ କ୍ୱାଡ୍ ସମ୍ମିଳନୀ ଭାରତ ସମେତ ଆମେରିକା ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଛି ବୈଠକ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶ୍ରୀଲଙ୍କାରେ ମଙ୍ଗଳବାର ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି ପେଟ୍ରୋଲ ଦାମ 24.3% ଏବଂ ଡିଜେଲ ଦାମରେ 38.4% ବୃଦ୍ଧି ପାଇଛି ଏହା ସହ ଇନ୍ଧନ ଦର ଢେର ମହଙ୍ଗା ହୋଇଛି ଏପ୍ରିଲ 19 ପରଠୁ ଇନ୍ଧନ ଦରରେ ଏହା ଦ୍ୱିତୀୟ ଥର ପାଇଁ ବୃଦ୍ଧି ଘଟିଛି ତାରକ ମେହେତା କା ଉଲ୍ଟା ଚଷମାର ଦର୍ଶକଙ୍କ ପାଇଁ ଖୁସି ଖବର ଫେରୁଛନ୍ତି ଶୋର ସବୁଠାରୁ ଲୋକପ୍ରିୟ କଳାକାର ଦୟାବେନ୍ ଏନେଇ ଶୋ ନିର୍ମାତାଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଟିଭି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଶୋ ହେଉଛି ତାରକ ମେହେତା କା ଉଲ୍ଟା ଚଷମା ଏହା ବିଗତ 13 ବର୍ଷ ଧରି ଦର୍ଶକଙ୍କୁ ହସାଇବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି